ଜନସାଧାରଣଙ୍କ ଆବଶ୍ୟକତା ପ୍ରତି ନାହିଁ ପ୍ରଶାସନର ଦୃଷ୍ଟି। କଟକଣା କୋହଳ ସତ୍ତ୍ୱେ ବି ଛତା, ରେନକୋଟ ଓ ପଲିଥିନ ବ୍ୟବସାୟକୁ ନାହିଁ ଅନୁମତି। ବର୍ଷା ପାଣିରେ ଚିରା ପଲିଥିନ ତଳେ ବିତୁଛି ଅସହାୟ ପରିବାରର ଦିନ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉନାହାନ୍ତି ଜିଲ୍ଲା ପ୍ରଶାସନ। ଲୋକଙ୍କ ଦାବି ଶୁଣିବା ପରିବର୍ତ୍ତେ ପ୍ରସଙ୍ଗ ଏଡ଼ାଉଛନ୍ତି ଜିଲ୍ଲାପାଳ। ଗ୍ରୋସରୀ ଦୋକାନରେ ଛତା ରେନକୋଟ ଉପଲବ୍ଧ ହେଉଛି, ତେଣୁ ଜନସାଧାରଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ଯାହାକୁ ନେଇ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନ କେତେ ତତ୍ପର ତାହା ଏବେ ପଦାରେ ପଡ଼ିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ମେ 18ରୁ ରାଜ୍ୟବ୍ୟାପୀ କୋହଳ ହୋଇଛି କଟକଣା। ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏହି ଅନଲକ୍ ପ୍ରକ୍ରିୟାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ହେଲେ ବର୍ଷା ଦିନରେ ବହୁଳ ଭାବେ ଆବଶ୍ୟକତା ଥିବା ଛତା, ରେନକୋଟ ଓ ପଲିଥିନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଛୋଟ ଛୋଟ ବ୍ୟବସାୟୀଙ୍କୁ ଦୋକାନ ଖୋଲିବାକୁ ମିଳିନାହିଁ ଅନୁମତି। ଏ ଯେଉଁ ସବୁ ଅଛି ଆପଣ ଗ୍ରୋସରୀ ଷ୍ଟୋର୍ର ଏହି ସବୁରେ ମିଳୁଛି, ତ ଏକ୍ସେପ୍ଟ ଦୁଇ ପ୍ରକାରରେ ଦୋକାନରେ ମିଳୁଛି। ଗ୍ରୋସରୀ ଷ୍ଟୋର୍ରେ ବି ମିଳୁଛି, ଯେଉଁ ରେଗୁଲାର ଷ୍ଟୋର୍ ଆର୍ ଫ୍ୟାନ୍ସି ଷ୍ଟୋର୍, ଫ୍ୟାନ୍ସି ଷ୍ଟୋର୍ ଓନ୍ଲି ବନ୍ଦ ଅଛି, ବାକି ସବୁ ଜାଗାରେ ମିଳୁଛି, ବର୍ତ୍ତମାନ ବି ଆଭେଲେବଲ୍ ଅଛି ମାର୍କେଟ୍ରେ। ଅନ୍ୟପଟେ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଅନେକ ବାସହରା ଏବେ ପଲିଥିନ ଘେରା ଝିପିଝିପି ବର୍ଷାରେ ମୁଣ୍ଡ ଗୁଞ୍ଜିଛନ୍ତି। ଅନେକ ଲୋକଙ୍କ ମୁଣ୍ଡ ଉପରେ ଥିବା ପଲିଥିନ ଛପର ବର୍ଷାକୁ ଅଟକାଇ ପାରୁନି। ରାଜ୍ୟବ୍ୟାପୀ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ଛତା, ରେନକୋଟ, ପଲିଥିନ ଭଳି ସାମଗ୍ରୀକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରାଯାଉ ଏବଂ ବ୍ୟବସାୟକୁ ଅନୁମତି ଦିଆଯାଉ ବୋଲି ବ୍ୟବସାୟୀ ଏବଂ ଜନସାଧାରଣ ପକ୍ଷରୁ ଦାବି କରାଯାଉଛି। ଛିଡ଼ାମିଡ଼ା ଜରି କେଉଁଠୁ ଆଣିକି ସବୁ ପକେଇ ପକା ଦେଇଛେ, ଆଉ ଜେରକେନ ଆଡ଼ଜଷ୍ଟ କରି ରହିଛେ, ଅନ୍ୟ ମେଘ ଢାଳୁଛେ, ମେଘ ଘର ସବୁ ଦାହି ହେଉଛେ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତୁ। ଶୁଣନ୍ତୁ, ଏ କରୋନା ସମୟ ବହୁତ ପରିସ୍ଥିତି ଖରାପ କରିଛି ଆମର ଏ ବାଲେଶ୍ୱର ସହର ନୁହେଁ, ପୁରା ସାରା ବିଶ୍ୱକୁ। ତେଣୁ ଯେହେତୁ ଛୋଟ ଦୋକାନ ମାନେ ଖୋଲି ପାରୁନାହାନ୍ତି, ଯେଉଁଟା ସରକାର ଏବେ କଲେ ସକାଳୁ 7ରୁ 11 ଟାଇମ୍ ଦେଇଥିଲେ, ଏବେ ଯେଉଁଟା ନୂଆ ନିୟମ ଆସିଲା ଯେ 7ରୁ 1 ପର୍ଯ୍ୟନ୍ତ, ସେ 1 ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଛୋଟିଆ ଦୋକାନୀ ସେ ଖୋଲି ପାରିକି ତାଙ୍କ ପରିବାର ସମ୍ଭାଳିବା ବହୁତ କଷ୍ଟ ହେବ। ଗତ ବର୍ଷ ଯେଉଁ ଲକଡାଉନ୍ ହୋଇଥିଲା, ସରକାର ମଧ୍ୟ ସେମିତି କହିଥିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲାଯିବ, ଏ ଛୋଟ ଦୋକାନୀମାନଙ୍କୁ ଟୋଟାଲି ବନ୍ଦ କରିଦେଇଥିଲେ, ଯିଏ ଜୋତା ବିକୁଛି, ଛତା ବିକୁଛି, ରେନିକୋଟ୍ ବିକୁଛି, ପ୍ଲାଷ୍ଟିକ୍ ଜିନିଷଟେ ବିକୁଛି, ଲୁଗାଟେ ବିକୁଛି, ତେଣୁ ସେମାନଙ୍କର ଗୁପଚୁପ ବିକୁଛି, ଚାଟ୍ ବିକୁଛି, ସେମାନଙ୍କର ନାହିଁ ନଥିବା ଅବସ୍ଥା। ସରକାର ସେଥିପ୍ରତି ହାତୀ ଦେମି ବଗ ଦେମି କହିକି ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି କୌଣସି ବ୍ୟବସ୍ଥା କଲେନି, ଏବଂ ଦେଖନ୍ତୁ ପୁଣି 2 ମାସ ହୋଇଗଲା ଲକଡାଉନ, ସରକାର ମଧ୍ୟ ସେହି ଜିନିଷ କହିକି ବି ସେ ଛୋଟ ଦୋକାନୀଙ୍କ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଟକଣା ମଧ୍ୟରେ ଛତା, ରେନକୋଟ, ପଲିଥିନ ବ୍ୟବସାୟ କେବେ ପ୍ରଶାସନ ଅନୁମତି ଦେଉଛି ଏବେ ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।